रास्ता निर्माण रे महादुर्नीति ना को खर्च होईची 44 लाख टंका 5 मास भी गलानी सोचनीय अवस्था ठिकादार और जंत्री को मधु चंद्रिका देखंतु विजुअल को दबी गलानी पिचू रास्ता निर्माण को मात्र केई मास बितिची हेले ठाई ठाई जगह रे खोली होई गलानी ता उपरे रास्ता उपरे लंबा लंबा भांग बड़ बड़ गोड़ी जेपरी चाही रहिची ए हेउची बलांगीर जिला पाटनागढ़ मालीमुंडा छकरु बाली खमार पर्यंत 1 किलोमीटर रास्ता प्राय 1100 मीटर रास्ता काम को 44 लाख टंका व्यय अटकळ रे टेंडर डका जाई ग्राम्य उन्नयन विभाग तदारख रे काम होइथिला किंतु ठिकादार जंत्री को मधु चंद्रिका रे 5 मास मध्य रे पिचू काम उठि जाईतिबा देखिबा को मिलिछि एहि रास्ता उपरे 5टी पंचायत रो 1000 जनसाधारण निर्भर करथुबा बळे खपराखोर ब्लॉक रो हरिशंकर को मध्य संजोग करूछि रास्ताटी निम्न मानरो होइतिबा अभिजोग परे ठिकादार किछि सीमेंट गुंड पकाई दे काम सारी देछि कोंडा बाजे स्वयंतला थानो हरिशंकर गेटा मुख्य रास्ता समस्त रात दिन जो जाना ना डेली 5000-4000 लोग आना जाना करछन रात दिन किंतु आमे जते बेले ई रास्ता रे देखलु जे साइकिल भी नहीं होते तो आम एमएलए एमपी सरपंच जे भी अंचल रे हुए आम ताहा के घन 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 कंप्लेन करी जाऊ जे आगे रास्ता टे हो मुंडा गारु बेलपड़ा धुइया मुड़ारु तो आम भाभी दुन आमर जीवन ई अंचल रो जे रास्ता नहीं हुए ना आमर जीवन तो केबे हेबा जे के जाने किंतु भारत स्वाधीन हेबा जे 50-60 बरस ला आ रास्ता जेंदा संदा पड़ी देला साइकिल डे भी नहीं जाते ई रास्ता रे आमे डेली जीवार आसीबार करसु आ रास्ता रो अवस्था जेन प्रकार हेछि आ गया आर कोन ने आगे पछे कच्चा रास्ता थिला जीवास बा लई होतला ଏଇଟା ତ ପୁରା ଆର ପୁରା ଅବସ୍ଥା ଖରାପ ହେଇଯାଇଛି ରାସ୍ତା ଯିବାର ଆବାର ଲାଗି କିଛି ରାସ୍ତା ନେଇନ ଆରୁ ଲୋକ ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇକିରି 4-5 ଲୋକ ଖରାପ ହେଇଗଲିନ କଲା ରାସ୍ତା ଦେଖୁ ବୋଲୁନୁ ଇହା ବର୍ତ୍ତମାନ ଧଲା ଅଛି ରାସ୍ତା କଲା ଜାଗାରେ ଧଲା ଅଛି ଆଜ୍ଞା ଦେଖୁନ ଡଷ୍ଟ ପକାଇଛି କମ୍ପ୍ଲେନ୍ କରିବାରକେ ଏସ୍ଡିଓକେ ଫୋନ୍ କରିବାର ଜରୁରୀ ଏତକେ ସେ ଆଣିକି ଡଷ୍ଟ ପଥର ଡଷ୍ଟ ପକାଇଛି ଆଜ୍ଞା ମାଲିମୁଣ୍ଡା ଛକରୁ ବାଲିଖମାର ପର୍ଯ୍ୟନ୍ତ 44 ଲକ୍ଷ ଟଙ୍କା ପାଣିରେ ପଡ଼ିଲା ଜେଇ ଓ ଠିକାଦାରଙ୍କ ମଧୁଚନ୍ଦିକାରେ ରାସ୍ତାଟି ସମ୍ପୂର୍ଣ୍ଣ 3 ମାସ ପରେ ଧୋଇ ହେଇଗଲା ସେପଟେ ଦୃଶ୍ୟ ହେଉଛି ନୂଆପଡ଼ା ସଦର ମହକୁମାଠୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଗୌତମା ଗାଁର ଖରିଆ ରୋଡ଼ଠୁ କେବଳ 2 କିଲୋମିଟର ଦୂରରେ ରହିଛି ଏହି ଗାଁ କେଉଁଠି ବଡ଼ ବଡ଼ ଖାଲ ଅଛି ତ କେଉଁଠି ରାସ୍ତା ସଂକୀର୍ଣ୍ଣ ହୋଇଯାଇଛି ବର୍ଷା ଋତୁରେ ସତେ ଯେମିତି ମରଣ ଯନ୍ତା ପାଲଟିଛି ଅନେକଥର ବିଡିଓଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଅନ୍ୟପଟେ ନୂଆପଡ଼ା ବିଡିଡିଆରଡିଏ କହିଛନ୍ତି ଯଥାଶୀଘ୍ର ରାସ୍ତା ନିର୍ମାଣ କରିବୁ କେନ୍ଟା ଅଛେ ବଳିଆ ଆଜ୍ଞା ଏଇଟା ଯେ ପଡ଼ିଗଲେ ମରିଯିବ ଆଜ୍ଞା ଏଇଟା ରୋଡ଼ର ଗତି ଏମିତି ହେଇଯାଇଛି ଯେ କହିବାର ଖରାପ ଲାଗୁଛି ବେଲେ ବେଲେ ତ ଆମେ ଏଇ ରାସ୍ତା ଛାଣି କରି ସେ ଏରୋଡ୍ରମ୍ ରାସ୍ତାରୁ ଖରିଆ ରୋଡ଼କୁ ଯାଇଛୁ ଏତେ ଖରାପ ହେଇଯାଇଛି ଆଉ ଯିବା ଆସିବା ପାଇଁ ତ ଯଦି କୌଣସି ଲୋକ ବେମାର ହୁଅନ୍ତି ତ ଆମ୍ବୁଲାନ୍ସ କି ଆଉ ଗାଡ଼ି ମଟର ଯିବା ପାଇଁ ବହୁତ ଅସୁବିଧା ହେଉଛି ଆଉ କହି କହି ଆମେ ଥକି ଗଲୁନା ଆଜ୍ଞା ସବୁ ରାସ୍ତାର ଡେଭଲପମେଣ୍ଟ ପାଇଁ ଆମେ ବିଡିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବୁ ଆଉ ସେଇ ଯାହା କିଛି ବି ସ୍କିମ୍ରେ ସେଇ ରୋଡ଼ର ଡେଭଲପମେଣ୍ଟ ପାଇଁ ସେମାନେ କିଛି ଆକ୍ସନ୍ ଯଦି ନେଇଥିବେ ସେଇ ହିସାବରେ ତା'ର ଡେଭଲପମେଣ୍ଟ କାମ କରାଯିବ ଅଦରୱାଇଜ୍ ଆମର ଯେଉଁ ସ୍କିମ୍ରେ ତାକୁ କରାଯାଇପାରିବ ତା ପାଇଁ ମଧ୍ୟ ଆମେ ଷ୍ଟେପ୍ ନେବୁ ତେଣୁ ଇନ୍ ଫ୍ୟୁଚର୍ରେ ସେ ରୋଡ଼ର ଡେଭଲପମେଣ୍ଟ କାମ ପାଇଁ ଇନଷ୍ଟ୍ରକ୍ସନ୍ ଦେଇଦେବା ବିଡିଓଙ୍କୁ ଏବେ ପ୍ରଶ୍ନ ମାଲିମୁଣ୍ଡା ଛକରୁ ବାଲି ଖମାର ରାସ୍ତା ଦୁର୍ନୀତିର ହେବ ତ ତଦନ୍ତ ଦୁର୍ନୀତିଖୋର ବ୍ୟକ୍ତିଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ ସେପଟେ ଭଲ ରାସ୍ତା ଖଣ୍ଡିଏର ସ୍ୱପ୍ନ ଦେଖୁଥିବା ଗୋତବା ଗ୍ରାମବାସୀଙ୍କ ସ୍ୱପ୍ନ ହେବ ତ ପୂରଣ ଉଠିଲା ପ୍ରଶ୍ନ ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ସହ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍